ପତ୍ନୀକୁ ଭାବନି ପାଦର କଣ୍ଢେଇ, ଯାସାତେ କରିଛ ଘର, ସେ ପରା ଅଟଇ ସୁଖ ଦୁଃଖ ସାଥୀ, ଚଲାଏ ତମ ଘର ସଂସାର। ସୁଖ ଦୁଃଖ ବେଳେ ସଦା ଥାଏ ପାଖେ, ସେବିକ ସାଜି ସେ ତୁମ, ନିଜ ପରିବାର ଛାଡ଼ି ସେ ଆସିଛି, ଊଣା କରି ତା ମନ। ବାହି ସେ ନେଉଛି ଜୀବନର ଡଙ୍ଗା, ତୁମରି ଭରସା ପାଇଁ, କେତେ ଓଷା ବ୍ରତ କରେ ତୁମ ପାଇଁ, ନିଜେ ସେ କଷଣ ସହି। ଅନ୍ନପୂର୍ଣ୍ଣା ସାଜି ଖୁଆଏ ତୁମକୁ, ଘଟିଏ ତା ଛୁଟି ନାହିଁ, ଯେତେ ଦୁଃଖ ଥିଲେ ମନରେ ତାହାର, ଭୁଲେ ସେ ତୁମକୁ ପାଇ। ପତ୍ନୀ ସିନା ଅଟେ ନିଃସ୍ୱାର୍ଥ ସାଥୀଟିଏ, ତାପରେ କେହି ତ ନାହିଁ, ମରମର ବ୍ୟଥା ନ ବୁଝିଲେ ତାର ସଂସାର ଚାଲିବ ନାହିଁ।